ସିଦ୍ଧର ସେ ଲକ୍ଷ୍ମୀ ସାର ଥାନାରେ କମ୍ପ୍ଲେନ୍ ଗୋଟେ କରିଛନ୍ତି, ଇଣ୍ଟିମେସନ୍ ଗୋଟେ ଦେଇଛନ୍ତି, ତାକୁ ଆମେ ଷ୍ଟେସନ୍ ଡାଏରୀ କରିକି ଇନ୍ଭେଷ୍ଟିଗେସନ୍ କରୁଛୁ ଏବଂ ଜେଲ୍ ଅଥରିଟିଙ୍କ ସହ ଆମେ ଯୋଗାଯୋଗ କରିକି ଏହାର ତଦନ୍ତ ଆଗେଇ ଆଗେଇବାକୁ ଚେଷ୍ଟା କରୁଛୁ। ଏକ୍ଜାକ୍ଟଲି ଜେଲ୍ ଭିତରକୁ ଜିନିଷ କେମିତି ଗଲା, ସେ ମୋବାଇଲ୍ କ'ଣ ପାଇଁ ବ୍ୟବହାର ହେଉଥିଲା, ଆମେ ତଦନ୍ତରେ ସମସ୍ତ ଜିନିଷ ସାମିଲ କରିବୁ। ଠିକ୍ ଅଛି।